ମତେ ଲାଗୁଛି ଆମ ଟୋକାଟା ଜୀବନରେ କିଛି କରିପାରିବ ନାହିଁ। ମତେ ବି ସେଇଆ ଭାବିକି ଡର ଲାଗୁଛି। ଚାଲ ଥରେ ତାକୁ ପଚାରିକି ଦେଖିବା। ହଉ ଚାଲ। ये बातें ना कभी छोड़ के। हे माँ बापा तमେ କଣ ଦି ଜଣ ଯାକ ଆସିଲ, କଣ କଥା ଥିଲା କି? ହଁ ତୋ ପାଖରେ ଗୋଟେ କଥା ଥିଲା। ସତ କହି ତୋର ପାଠରେ ମନ ଲାଗୁଛି ନା ନାଇଁ? ହଁ ମା, ମୋର ସବୁଥିରେ ମନ ଲାଗୁଛି। ସତ କହ, ଆମେ ଦି ଜଣ କେହି ତତେ ମାରିବୁନି। ସତ କହୁଛି ବାପା, ମୋର ପାଠରେ ଜମାରେ ମନ ଲାଗୁନି। ମୋ ମନ ଖାଲି ସବୁବେଳେ ଅଲଗା ଆଡେ। ହଉ ମନ ଦୁଃଖ କରନା, ତୋ ପାଇଁ ଗୋଟେ ଗିଫ୍ଟ ଅଛି। ସତରେ ମୋ ପାଇଁ ଗିଫ୍ଟ ଆଣିଛ? କଣ ଆଣିଛ ବାପା? ତୋ ପାଇଁ ଗୋଟେ 4 ଚକିଆ ଗାଡି ଆଣିଛି। ବାପା କାଇଁ, ସତରେ ମୋ ପାଇଁ ଆଣିଛ? ସତରେ ମୋ ବାପା ପରି କିଏ ହବ? ହଉ ଯା ଶୋଇପଡ଼, କାଲି ତତେ ଦେଖେଇବି। ବାପା ମୋ ଆଖିରୁ ହାତ କାଢ, ମୁଁ ଦେଖିବି ବା ମୋ 4 ଚକିଆ କାଇଁ। ଏଇ ଦେଖ ସେଠି ଥୁଆ ହେଇଛି।